ଆମେ ବର୍ତ୍ତମାନ ରାୟପୁର ମାନା କ୍ୟାମ୍ପ ଠାରେ ଅଛୁ ଏବଂ ଗତକାଲି ମାଙ୍କର ବେଲବରଣ ସରିଛି ଏବଂ ଆଜି ମାଙ୍କର ମଣ୍ଡପରେ ସପ୍ତମୀ ପୂଜା ଚାଲିଛି। ମୋ ସହଯୋଗୀ ସୁମନ୍ତଙ୍କୁ କହିବି ପୁରା ଚିତ୍ର ଆପଣଙ୍କୁ ଦେଖେଇବେ କିଭଳି ଭାବରେ ପୁରା ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ମା ଏବଂ ଏଠାରେ ମାଙ୍କର ସପ୍ତମୀ ପୂଜା ଚାଲିଛି ଏବଂ ଏଇଠି ଯେଉଁ ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି ସେମାନେ ଏହି ପୂଜାକୁ ଆୟୋଜନ କରିଛନ୍ତି। ତେବେ ଆମେ ପଣ୍ଡିତଙ୍କ ସହିତ ମଧ୍ୟ ଆଲୋଚନା କରିବା ଆଜି ପ୍ରକୃତରେ କେମିତି କ'ଣ ପୂଜା ରୁହେ କ'ଣ ଆଜି ଦିନର ନୀତିକାନ୍ତି ରହିଛି ଆମେ ପଣ୍ଡିତଜୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ସ୍ୱାଗତ ହେ ଆପକା ଆଜ ମେ କା ନବରାତ୍ରି ପୂଜା ଚାଲ ରହା ହେ ଆଜ ସପ୍ତମୀ ପୂଜା ହେ କେସେ ଚାଲ ରହା ହେ ଆଜ କା ବିଶେଷତ୍ୱ କ୍ୟା ହେ କ୍ୟା ନୀତିକାନ୍ତି ହେ ଦୁର୍ଗା ପୂଜା କାଲି ପୂଜା ହୁଆ ହେ ସପ୍ତମୀ ଅଷ୍ଟମୀ ନବମୀ ଏ ମହା ସପ୍ତମୀ ଚାଲ ରହା ହେ महा अष्टमी चल रहा है महानवमी चल रहा है ये विशेष पूजा का माता जी का विशेष पूजा अभी चल रहा है महासप्तमी का पूजा। ये सप्तमी का सप्तम मायांग महादेवी सप्तकल्प समन्वित है सात सात जो कल्प है ना सात आइटम का जो कल्प है विशेष का पूजा के लिए सप्तमी का कल्प चालू है अभी पूजा चालू हुआ है सप्तमी का पूजा है विशेषत्व है सात आइटम का कल्पो जो है वो सात आइटम का कल्पो के साथ एक महासप्तमी चल रहा है पूजा का। ଉତ୍ସାହ ରହିଛି କାହିଁକି ନା ମାଙ୍କର ଆଜି ମହାସପ୍ତମୀ ପୂଜା ଚାଲୁଛି। ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ୍ୟା ନାମ ମେନକା ସାହା। अच्छा पूजा चालू हो गया सप्तमी पूजा सप्तमी पूजा है काल अष्टमी परशु नवमी पूजा ऊनपंचाश साल से पूजा हो रहा है हमारा यहाँ आप लोग पहले आए हैं यहाँ पर ଯେମିତି ଦେଖୁଥିବେ ପ୍ରତିକ୍ରିୟା ଦେଉଥିଲେ ପାଞ୍ଚ ବର୍ଷ ହେଲାଣି ଏଠାରେ ପୂଜା ଚାଲିଛି ପୁରା ଚିତ୍ର ଦେଖିପାରୁଥିଲେ। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ୍ୟା ନାମ ହେ ମେରା ନାମ ତାରା ସାହା। ଆଚ୍ଛା ଚାଲ ରହେ ମାନା କି ହେ ଦେଖିପାରୁଥିଲେ ପ୍ରତିକ୍ରିୟା ଦେଉଥିଲେ ବହୁତ ଭଲ ଭାବରେ ଏଠି ମାଙ୍କର ପୂଜା କରାଯାଏ ଖାସ କରି ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ଯେହେତୁ ଏଠାରେ ପୂଜାର ଆୟୋଜନ କରିଛନ୍ତି ପୁରା ବେଙ୍ଗଲୀ ରୀତିନୀତି ବେଙ୍ଗଲୀ ପରମ୍ପରା ଅନୁସାରେ ଏଠାରେ ପୂଜା କରାଯାଏ। ଆଉ ଜଣେ ଶ୍ରଦ୍ଧାଳୁଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। କ୍ୟା ନାମ ହେ ଶେଫାଲି। ମାର୍କେଟ ସପ୍ତମୀ ପୂଜା ଆଜି ମାଙ୍କର ସପ୍ତମୀ ପୂଜା ଏବଂ ଦେଖିପାରୁଥିବେ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଉତ୍ସାହ ରହିଛି। ଆଉ ଯେହେତୁ ଆମେ ରାୟପୁରରେ ଅଛୁ ଏଠାରେ ଅଧିକାଂଶ ଲୋକ ବେଙ୍ଗଲୀ ଯେଉଁମାନେ ରହିଛନ୍ତି ସେମାନେ ହିଁ ଏଠାରେ ବସବାସ କରନ୍ତି। ଆଉ ଯେହେତୁ ସେମାନେ କୋଲକାତା ଛାଡ଼ି ଆଜି ଛତିଶଗଡ଼ରେ ଅଛନ୍ତି କିନ୍ତୁ କୋଲକାତାକୁ କେବେ ବି ମିସ୍ କରନ୍ତିନି କାହିଁକି ନା ଏଠାରେ ବି ସେମାନେ ସମାନ ରୀତିନୀତି ସମାନ ପରମ୍ପରା ସମାନ ନିୟମ ଅନୁଯାୟୀ ପୁରା ପୂଜା କରୁଥାନ୍ତି। ପୁରା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ମାଙ୍କ ମୁଖରୁ ଜ୍ୟୋତି ବାହାରୁଛି ଏବଂ ଯେହେତୁ ମାଙ୍କର ଆଜି ମହାସପ୍ତମୀ ପୂଜା ଚାଲିଛି ବେଶ ଧୁମଧାମର ସହ ମାଙ୍କର ପୂଜା ଚାଲିଛି ମାଙ୍କର ବାମ ପାର୍ଶ୍ୱରେ ମା ସରସ୍ୱତୀ ବିରାଜମାନ କରିଛନ୍ତି ଏବଂ ମାଙ୍କର ଡାହାଣ ପାର୍ଶ୍ୱରେ ମା ପ୍ରଭୁ ଶ୍ରୀ ଗଣେଶ ମଧ୍ୟ ରହିଛନ୍ତି ପୁରା ଯେମିତି ଚିତ୍ର ଦେଖିପାରୁଥିବେ ଏବଂ କିଛି ମହିଳାମାନେ ଯେଉଁମାନେ ଅଛନ୍ତି ସେମାନେ ମାଙ୍କର ଏଠି ଭୋଗ ପ୍ରସ୍ତୁତ କରୁଛନ୍ତି କାହିଁକି ନା ମାଙ୍କ ପାଖରେ ଭୋଗ ଲାଗିହେବ ସେଥିପାଇଁ ସେମାନେ ମହାସପ୍ତମୀ ପାଇଁ ପୁରା ଭୋଗ ପାଇଁ ପୁରା ପ୍ରସ୍ତୁତି ତାଙ୍କର ଚାଲିଛି ପୁରା ଦେଖିପାରୁଥିବେ କିଛି ପ୍ରତିକ୍ରିୟା ନେବା। ଦେଖିପାରୁଥିବେ କିଭଳି ଭାବରେ ମହିଳାମାନେ ପୁରା ପ୍ରସ୍ତୁତି ଚଳାଇଛନ୍ତି ମାଙ୍କର ପୂଜା ହେବ ମାଙ୍କର ସପ୍ତମୀ ପୂଜା ହେବ ମାଙ୍କ ପାଖରେ ଭୋଗ ଲାଗିବ ପୂଜା ବି ଚାଲିଛି ଏବଂ ଅନ୍ୟପଟେ ଭୋଗ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ବହୁତ ବହୁତ ଧନ୍ୟବାଦ। ରାୟପୁରରୁ ଆମେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।